ଆବର୍ତ୍ତମଣା ପର୍ଯ୍ୟନ୍ତ ଶିଶୁରାକୁ ଆଇସିୟୁ ଛାଡ଼ିತು ଗୋଟିଏରେ ଗୋଟିଏ ମାଗଣା। ଚକ୍ରବର୍ତ୍ତୀ ବାବା ସନାତନ ଗାନ୍ଧୀପୀଠ ନରେନ୍ଦ୍ରପୁର ସମ୍ପାଦକ। ଆପଣମାନେ ଯେଉଁଠି ଟଙ୍କାମାନେ ଦେଇଛନ୍ତି ଏହା ହେଉଛି ପବିତ୍ର ଗୋସ୍ୱାମୀଙ୍କର ଗାନ୍ଧୀପୀଠ, ଯେଉଁଠି ବାବା ସନାତନ ଗୋସ୍ୱାମୀ ଆଜକୁ 600 ବର୍ଷ ପୂର୍ବେ ଦିଗନ୍ତ ସମାଧି ଦେଇଥିଲେ। ମକର ସଂକ୍ରାନ୍ତି ହେଉଛି ବାବାଙ୍କର ଏକ ପ୍ରଧାନ ପର୍ବ, ଯେଉଁ ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ନିକଟକୁ ଆସିଥାନ୍ତି ତାଙ୍କର ସାନ୍ନିଧ୍ୟ ପାଇଁ ଲାଭ କରିବା ପାଇଁ। এই মেলা কেতে দিন ধরে চালে? এই মেলা 2 ଦିନ ଧରି ଚାଲିଥାଏ ଏବଂ এই 2 ଦିନରେ ମେଳାଟି ଉତ୍ସବମୁଖର ହୋଇଥାଏ। ବହୁ ଗ୍ରାମରୁ ଲୋକମାନେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ, ମାନସିକ ପୂରଣ କରିବା ପାଇଁ ବାବାଙ୍କ ପାଖକୁ ଆସିଥାନ୍ତି ଏବଂ ମେଳାଟିକୁ ଉପଭୋଗ କରିଥାନ୍ତି। ସାର୍ ଏଇ ଯେଉଁ ସନାତନ ଗୋସାଇଙ୍କ ବାବଦରେ କ'ଣ ଆପଣଙ୍କର ଅଭିଜ୍ଞତା ଅଛି ଟିକେ କହିବେ? ବାବା ସନାତନ ଗୋସାଇଙ୍କ ମନ୍ଦିରରେ ବହୁ ପ୍ରସିଦ୍ଧ ଏରିଆରେ ଏବଂ ହଜାର ହଜାର ଭକ୍ତମାନେ ମକର ସଂକ୍ରାନ୍ତିରେ ଏଠାକୁ ଆସିଥାନ୍ତି। ମକର ମେଳା ଏଠି ବଡ଼ ଉତ୍ସାହର ସହିତ ପାଳନ କରାଯାଏ। ସରକାରଙ୍କ ତରଫରୁ ଏଠି ମନ୍ଦିରର ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହାର ଯେଉଁ ଭିତ୍ତିଭୂମି ଥିଲା ତା'ର ବିକାଶ ମଧ୍ୟ କରାଯାଉଛି। ତେଣୁ ହଜାର ହଜାର ଭକ୍ତ କିଭଳି ଭାବରେ ଆସିକି ଠିକ୍ ଭାବରେ ଏଠି ପ୍ରସାଦ ସେବନ କରି ଦର୍ଶନ କରିକି ଯାଇପାରିବେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉଛି। MLA ଆଟରୁ ମଧ୍ୟ ପଇସା ଏଠି ଦିଆଯାଇଛି। ତେଣୁ ମୁଁ ଭାବୁଛି ଯେ ଦିନକୁ ଦିନ ଏଠି ଭକ୍ତଙ୍କ ସଂଖ୍ୟା ଅଧିକ ହେଉଛି, ବଢ଼ୁଛି ଏବଂ ପ୍ରଭୁ ମହାପ୍ରଭୁଙ୍କ ପାଖରେ ଲୋକମାନେ ଏ ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ତେଣୁ ମୁଁ ଆଶା କରିବି ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କର ଶୁଭ ହେଉ, ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏତିକି କାମନା କରୁଛି। ভাই পরিচয় দেবে? শ্রীকান্ত রায়, ସାମନ୍ତରାୟ ତୃତୀୟ। ଯେଉଁ ମଠକୁ ଆସୁଛନ୍ତି ଆପଣ କେତେ ଦିନ ହେଲା ଆସୁଛନ୍ତି? ମଠରେ କ'ଣ କ'ଣ କାର୍ଯ୍ୟକ୍ରମ? ଏଠି ଅନେକ ଦିନ ହେବ ସନାତନ ଗୋସାଇଙ୍କର ମକର ସଂକ୍ରାନ୍ତିରେ ଗୋଟେ ବଡ଼ ପର୍ବ ଅନୁଷ୍ଠିତ ହୁଏ। ଭଦ୍ରକ ଜିଲ୍ଲାରେ ଏକ ପ୍ରମୁଖ ପର୍ବ ଭାବରେ ସମସ୍ତେ ଗ୍ରହଣ କରନ୍ତି। ଏଠି ଏଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଭାବବେଗ, ଆଧ୍ୟାତ୍ମିକ ଚେତନା ସୃଷ୍ଟି ହୁଏ, ତାକୁ ଯିଏ ଏଠି ନ ଆସିଥିବା ଲୋକ କେବେ ଅନୁଭବ କରିପାରିବ ନାହିଁ। ସେଠିକାର ଆବେଗ କେମିତି, ଏଠିକାର ଆଧ୍ୟାତ୍ମିକ ଚେତନା କିଭଳି ଭାବରେ ସମସ୍ତଙ୍କ ଭିତରେ ସଞ୍ଚରିଯାଏ, ତାକୁ ଅନୁଭବ ହିଁ କେବଳ ଅନୁଭବ କରିପାରିବ। ଦୀର୍ଘ ଦିନ ହେଲା ମୁଁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଠିକୁ ଆସେ ଏବଂ ସନାତନ ଗୋସାଇଙ୍କର ଆଶୀର୍ବାଦ ପାଇ ପ୍ରାପ୍ତ ହୋଇଯାଏ। ଆମେ ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି ଯେ ଯାହା ଯେମିତି ସୁବିଧା ଅସୁବିଧା ଭଲମନ୍ଦ ଏବଂ ବିପଦ ଆପଦରେ ପଡ଼ିଥାନ୍ତି, ସନାତନ ଗୋସାଇଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ସେ ଦୁଃଖ ଦୁର୍ଦ୍ଦଶାରୁ ସେମାନେ ଉପୁରି ଯାଆନ୍ତି। ଏ ପ୍ରକାର ଆଧ୍ୟାତ୍ମିକ ଚେତନା, ଏ ପ୍ରକାର ବିଶ୍ୱାସ, ଏ ପ୍ରକାର ଭାବାବେଗ ସମସ୍ତଙ୍କ ଭିତରେ ଅଛି। এই উৎসবটি 2 দিন ধরে চলে। ভদ্রক জেলার এক প্রমুখ পর্ব ভাবে সমস্ত পালন করে। ଏ ମଠର ଯେଉଁ କାର୍ଯ୍ୟକ୍ରମ ହେଉଛି କେତେ ବର୍ଷ ହେଲା ଚାଲି ଆସିଲାଣି? ଏଇଟା ତ ବହୁ ପୁରାତନର ପର୍ବ, ଏହା ଏକ ଐତିହାସିକ ପର୍ବ। ବହୁ ଆସ୍ଥା ନେଇ ଆମର ବାବା ସନାତନ ଗୋସାଇଙ୍କ ପାଖକୁ ଭକ୍ତମାନେ ଆସନ୍ତି। ବହୁତ ଭିଡ଼ ହୁଏ ଏଠାରେ, ବହୁତ ଧୁମଧାମରେ ଏହି ପର୍ବଟି। କେତେ ଦିନ ଧରି ଚାଲେ? ଏଇଟା ଗୋଟିଏ ଦିନ ଧରି ପାଳନ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ? କାର୍ଯ୍ୟକ୍ରମ ଆମର ଏଠି ଆଜି ବାବା ଗୋସାଇଙ୍କ ପାଖର ଭୋଜି ହୁଏ। କାଲି ସକାଳୁ ସକାଳୁ ଗ୍ରାମବାସୀମାନେ ବହୁ 7-8ଟା ଗ୍ରାମରୁ ଆସି ଲୋକମାନେ ଭୋଜନ କରନ୍ତି।
ଭେଟ